ଆମେ ବାହାରି ଗଲୁ ମେଳା ବୁଲିବା ପାଇଁ ସଜବାଜ ହେଇକି। ମୋ ପୁଅ ଦୁଇଟା ବି ରେଡ଼ି ହେଇଗଲେଣି। ଦେଖ, ଏଠି ସାର୍ ନ ପୁଅଟା, ଏଠି ସାର୍ ବାହାରି ଗଲେଣି ମେଳା ବୁଲି ବୋଲି। ସନ୍ଧ୍ୟା ବେଳୁ କହୁଛନ୍ତି ବାହାର ବାହାର ବୋଲି, ଆସି 7ଟା ବାଜିଲାଣି। ରାଗିକି ପୁରା ପଞ୍ଚମ, ମୁଁ ଯିବି ନାହିଁ ଆଉ। କହିଲି, ନାଇଁ, ଚାଲ ଯିବା, ଆମେ ବାହାରିଛୁ। ମକର ମେଳା ବି ଯାଇପାରିଲୁ ନାହିଁ। ବଡ଼ ବୋଉ ସେତେବେଳେ ମରିଗଲେ, ହାଣ୍ଡି ପଡ଼ିଥିଲା, ଯାଇପାରିଲୁ ନାହିଁ। ଆଜି ନେଇକି ଚାଲ ଆମକୁ। ତାପରେ ଆସି ମେଳାରେ ପହଞ୍ଚିଗଲୁ। ମେଳାରେ ବୁଲିକି ମୋ ପୁଅ ତ ଖାଲି ଖାଇବା ପାଟି ସିଏ ତା'ର, ସେ ଖାଲି କହିବ ମୁଁ ଖାଇବି, କିଣାକିଣି ଥାଉ ପଛେ, ପଛରେ କିଣାକିଣି। ତାପରେ ପହଞ୍ଚିଗଲୁ ସବୁ ଷ୍ଟେସନାରୀ ଦୋକାନ ପାଖରେ। ସବୁ ଷ୍ଟେସନାରୀ ଦୋକାନ ବୁଲିବାଲି ସାରିକି ସବୁ ଦେଖି ସାରିଲା ପରେ କିଣିବି ନା ଆଉ। ତାପରେ ସାର୍ କହୁଛନ୍ତି, ଏଠି କିଣୁନ, ସେଠି କିଣ। ମୁଁ କହିଲି, ରହିଥା, ଗୋଟେ ଦୋକାନରୁ କ'ଣ କିଣି ହେବ? ସବୁ ଦୋକାନ ଦେଖି ସାରିଲା ପରେ କିଣା ହେବ ନାହିଁ। ତାପରେ ଚୁଡ଼ି କିଣିଲି। ମାଉସୀ ମାଉସୀ ଶାଶୁ ଆଇଛନ୍ତି, ବୋଉଙ୍କ ପାଇଁ, ମୋ ସାନ ପାଇଁ, ମୋ ପାଇଁ ଚୁଡ଼ି କିଣିଦେଲି। କିଣି ସାରିକି ତାପରେ କହିଲେ, ଆମେ ଖାଇବୁ ମମି, ଖାଇବୁ। ମୁଁ କହିଲି, ରହିଥାଅ ଟିକେ, ଖାଇବ ତ, କିଣାକିଣି ସରୁ, ଖାଇବା। ଆଉ ତାପରେ ଲଗେଇଦେଲି ମୁଣ୍ଡରେ। ମୋ ପୁଅ କହିଲା, ଲଗେଇଲି ମମି ଟିକେ, ମୋ ଦିଦି ପାଇଁ ନେବା। ମୁଁ କହିଲି, ଦିଦିର ତ କିଣା ହେଇ ଦେଖ। ପୁଣି ଆସିକି ଖାଇଲେ। ଏଠି ଆସି ଆଇସ୍କ୍ରିମ୍ ଖାଇଦେଲେ। ଆଇସ୍କ୍ରିମ୍ ଖାଇସାରିଲା ପରେ ପୁଣି ସେପଟକୁ ଗଲୁ। ବଡ଼ ପଡ଼ିଆ, ବହୁତ ପଡ଼ିଛି ଜିନିଷପତ୍ର ସବୁ। କେତେ ବି ବୁଲିବୁ, ଗୋଡ଼ ହାତ କ'ଣ ହେଇଗଲାଣି। ତାପରେ ସେ ଆଡ଼େ ବି କହୁଛନ୍ତି ଆମେ ଖାଇବୁ, ଆଡ଼େ ଦେଖିବୁ, ଆମେ କ'ଣ କରିବୁ? ତାପରେ ଏଠି ଦେଖୁ, ଖାଲି ଗାଡ଼ି କିଣିବୁ ଆଉ ବାଜା କିଣିବୁ, ତାଙ୍କର ସବୁ ଏଇଆ, ଖାଲି ଖେଳଣା କିଣିବୁ ଆଉ କ'ଣ। ତାପରେ କହିଲେ, ମୁଁ କହିଲି, ହଉ ଚାଲ, ଖାଇସାର, ତାପରେ କିଣାକିଣି କରିବା। କହିଲି, କ'ଣ ଖାଇବୁ କହ? ସେ କହିଲେ, ମମି, ମୁଁ ଚାଉମିନ୍ ଖାଇବି। ମୁଁ କହିଲି, ହଉ ଚାଲ। ତୁ କ'ଣ ଖାଇବୁ? ନା, ଚାଉମିନ୍। କହିଲି, ମୁଁ ବି ଖାଇଦେବି ସେ ଆଉ। ତାପରେ ଏଠି ମୋ ଦୁଇ ପୁଅ ଖାଉଛନ୍ତି ହିରୋ। ତାପରେ ମୁଁ ଏପଟେ ବି ଖାଉଛି। ସାର୍ ଖାଇଲେନି, କହିଲେ ମୁଁ ଖାଇବିନି, ଚିକେନ୍ ତ ଅଛି, ଚକୁଳି ଗଲେ ଖାଇବି। ଏଗୁଡ଼ା ସେ ବି ଖାଆନ୍ତିନି, ତେଲ ଜିନିଷ କି ଖାଆନ୍ତି ନାହିଁ କିଛି। ତାପରେ ସେ କହିଲେ, ମୁଁ ମଟର ସୁପ୍ ପିଇଦେବି ଖାଲି, ଆଉ କିଛି ଖାଇବିନି। ତାପରେ ସେ ବି ଆଇସ୍କ୍ରିମ୍ ଖାଇଲେ ଗୋଟେ। ତାପରେ ଏଠି ଆସି କିଣାକିଣି କଲୁ ସବୁ, ବାଦାମ, ଝାଲ ମଟର ବା ମଟର ବୋଉ ବୋଉ ବାପାଙ୍କ ପାଇଁ। ବାପା ଭଲ ପାଆନ୍ତି ଆମର ବାଦାମ। କହିଲେ, ହଉ, ନେଇଯିବା ବାଦାମଟା ଆଉ। ତାପରେ ଏଠି ସାର୍ ଦେଖୁନ, ମଟର ସୁପ୍ ପିଉଛନ୍ତି। ତାପରେ କହିଲେ, ପୁଅ, ମମି, ମୁଁ ଖାଇବି ନା ନାଇଁ? ତାପରେ ଆସି ଗାଡ଼ି କିଣିଲେ। ଦେଖୁନାହାନ୍ତି, ଦୁଇଟା ଗାଡ଼ି। ଯେଉଁଠି ଗଲେ ମାନେ ଗାଡ଼ି, ଘରେ ସବୁ ବୋଝେଇ କରିସାରିଲେଣି ଗାଡ଼ି ରଖିକି। ତାପରେ ଆସିଗଲୁ, ପୁଣି କହିଲେ ଆମେ ଲଙ୍କା ଚପ୍ ଖାଇବୁ, କୋବି ଚପ୍। ମୁଁ କହିଲି, ହଉ ଯାଅ, ଖାଅ ଯେତେ ଖାଇବା। ତାପରେ ଏଠି ଆସିକିରି ଦେଖୁଛୁ, ଡ୍ରାମା ବି ଆରମ୍ଭ ହେଇଗଲାଣି, ଯାତ୍ରା, ଯାତ୍ରା, ସରି, ଯାତ୍ରା ଆରମ୍ଭ ହେଇଗଲାଣି। ଆମେ ଏଠି ଦେଖୁଛୁ। ଆଉ ତା ଆମ ସୋମ ମାମୁଁ ଦେଖାହେଲେ, ସେ ଯାଇକି ଜୁସ୍ ଖାଇବେ ବୋଲି। ମୁଁ କହିଲି, ହଉ, ପିଇଦିଅ। ତାପରେ ଘରକୁ ପଳେଇ ଆସିଲୁ, ରହିଲୁ। ଜୟ ଜଗନ୍ନାଥ। ତାପରେ ସବସ୍କ୍ରାଇବ୍ କରିବାକୁ ଭୁଲିବନି ଆମ